Good morning. Good morning. ଅନାନି ଉଠିଗଲା ରେ ନିଦ ଭାଙ୍ଗିଗଲା ନିଦ ଛାଡ଼ିଗଲା ଖରା ତାପି ଅଚା ଥଣ୍ଡା ଲାଗୁଛି ଆରେ ଖରା ଦେଲା ଲେ ଖରା ଦେଲା ଆରେ ଭାଇ ଖରା ତାପୁଛି ଭାଇ ଖରା ତାପୁଛି ସେ ଦିଟା ମୋବାଇଲ ଲେଖାନ୍ତି ଖରା ତ ଗୁଡ୍ ମର୍ଣ୍ଣିଂ ପାପା ଭାଇକୁ ଦେଖୁଛୁ ନା ମା ଏଠି ଗଲା ରେ ଲାଲ କରୁଛି ଦାଦା ମତେ ନି ପାରିଲା ଦେଖି ପାପାକୁ ଦେଖୁଛି ମା ପାପାକୁ ଦେଖୁଛି ଦାଦା ଦେଖ ପଛ ଗୋଟେ ଲୁକୁଛି ଦାଦା ଆରେ ଏ ପରଖା କୁତେ ଚଟକନେ ସେ ଦେଖ